ବନ୍ଧୁଗଣ, ଆଜି ଆମେ ଏକ ନୂତନ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟଟି ହେଉଛି କୁକୁର କିପରି ଦେଇଥାଏ ଧନର ସଂକେତ, ଆଉ ତା ସହିତ ଆଉ କିଛି ଜାଣିବା କଥା। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଏହା ପୂର୍ବରୁ ଏ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଶକୁନ ଶାସ୍ତ୍ର ଅନୁସାରେ କୁକୁରକୁ ଶକୁନ ରତ୍ନ ବୋଲି କୁହାଯାଇଛି। ଏମିତି ମାନ୍ୟତା ଅଛି କି କୁକୁର ପାଖରେ କିଛି ଏପରି ଶକ୍ତି ଅଛି ଯାହାଦ୍ୱାରା ତାକୁ ଭବିଷ୍ୟତରେ ହେବାକୁ ଥିବା ସମସ୍ତ ଘଟଣା ଗୁଡ଼ିକର ପୂର୍ବ ସୂଚନା ମିଳିଯାଇଥାଏ। କୁକୁରଙ୍କର କିଛି କାର୍ଯ୍ୟ ଦ୍ୱାରା ଭବିଷ୍ୟତରେ ହେବାକୁ ଥିବା ଭଲ ଏବଂ ଖରାପ ଘଟଣାର ଅନୁମାନ ମଧ୍ୟ କରିହୁଏ। ଶକୁନ ଶାସ୍ତ୍ରରେ କୁକୁରକୁ ନେଇ ବହୁତ କିଛି ଶୁଭ ଏବଂ ଅଶୁଭ ଘଟଣା ବିଷୟରେ ଉଲ୍ଲେଖ ଅଛି। ତେବେ ଚାଲନ୍ତୁ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ନମ୍ବର 1, କୁକୁର ଯଦି ଆସିକରି ଆପଣଙ୍କର ପାଦକୁ ଶୁଙ୍ଘିବାକୁ ଲାଗୁଛି, ତେବେ ଏହା ଆପଣଙ୍କର ହେବାକୁ ଥିବା ଧନ ପ୍ରାପ୍ତିର ସଂକେତ ଅଟେ। ନମ୍ବର 2, କୁକୁର ଯଦି କୌଣସି ବି ଜାଗାରେ ନିଜର ମୁଣ୍ଡକୁ ବାରମ୍ବାର ଘଷୁଥାଏ, ତେବେ ସେଠାରେ ଗୁପ୍ତ ଧନ ଥିବାର ସମ୍ଭାବନା ରହିଥାଏ। ନମ୍ବର 3, ଯଦି ଆପଣ ବାଟରେ ଯିବା ସମୟରେ କୁକୁର ଯଦି ଆପଣଙ୍କର ବାମ ପଟରେ ବହୁତ ଦୂର ପର୍ଯ୍ୟନ୍ତ ଯାଇଥାଏ, ତେବେ ଏହା ସୁନ୍ଦର ସ୍ତ୍ରୀ ଏବଂ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଏବଂ ଏହାର ବିପରୀତ ଯଦି ଆପଣଙ୍କର ଡାହାଣ ପଟରେ କୁକୁର ଯାଇଥାଏ, ତେବେ ଏହା ଚୋରି ବା ଧନହାନିର ସଂକେତ ଦେଇଥାଏ। ନମ୍ବର 4, ଯଦି ଆପଣଙ୍କୁ ନିଜ ଘର ଆଗରେ ଗାଈ ସହିତ କୁକୁର ଏକା ସହିତ ଖେଳୁଥିବାର ଦେଖାଯାଏ, ତେବେ ଏହା ଆପଣଙ୍କର ଘରେ ସନ୍ତାନ ଆସିବାର ସଂକେତ ଦେଇଥାଏ। ନମ୍ବର 5, ବର୍ଷା ଦିନେ ଯଦି କୌଣସି କୁକୁର ଗଛ ମୂଳରେ ଠିଆ ହୋଇ ଭୁକୁଥାଏ, ତେବେ ଏହା ଭଲ ବର୍ଷା ହେବାର ସଂକେତ ଦେଇଥାଏ। ନମ୍ବର 6, କୌଣସି ଜୁଆଡ଼ି ଜୁଆ ଖେଳିବାକୁ ଯିବା ସମୟରେ ଯଦି ଡାହାଣ ପଟରେ କୁକୁର ମଳତ୍ୟାଗ କରୁଥିବାର ଦେଖାଯାଏ, ତେବେ ଏହା ତାର ଜୁଆର ଜିତିବାର ସଂକେତ ହୋଇଥାଏ। ନମ୍ବର 7, ଯଦି ଆପଣଙ୍କର ଘରେ କୁକୁର ବହୁତ ସମୟ ପର୍ଯ୍ୟନ୍ତ ଆକାଶ ଆଡ଼କୁ ଦେଖୁଥାଏ, ତେବେ ଏହା ସୁନ୍ଦର ସ୍ତ୍ରୀ ପ୍ରାପ୍ତି ଏବଂ ଧନ ଲାଭର ସଂକେତ ଦେଇଥାଏ। ନମ୍ବର 8, କୁକୁର ଯଦି କାନ୍ଦି କାନ୍ଦି କୌଣସି ଘରର କାନ୍ଥରେ ପଞ୍ଝା ମାରିଥାଏ, ତେବେ ଏହା ସେହି ଘରେ ଚୋରି କିମ୍ବା ବଡ଼ ବିପଦ ଆସିବାର ସଂକେତ ଦେଇଥାଏ। ନମ୍ବର 9, ଯଦି କୌଣସି କୁକୁର ଜଳୁଥିବା କାଠକୁ ଆପଣଙ୍କ ସାମ୍ନାକୁ ଆଣିଥାଏ, ତେବେ ଏହା ଆପଣଙ୍କ ପାଇଁ ମୃତ୍ୟୁ ବା ଭୟାନକ କଷ୍ଟର ସଂକେତ ହୋଇଥାଏ। ନମ୍ବର 10, ଅନ୍ତିମ ସଂସ୍କାର କରି ମଶାଣିରୁ ଫେରୁଥିବା ସମୟରେ ଯଦି କୌଣସି ବ୍ୟକ୍ତି ସହିତ କୁକୁର ଆସିଥାଏ, ତେବେ ସେହି ବ୍ୟକ୍ତିକୁ ଜଲ୍ଦି ମୃତ୍ୟୁ କିମ୍ବା ବହୁତ ବଡ଼ ବିପଦ ଆସିବାର ସଂକେତ ଦେଇଥାଏ। ନମ୍ବର 11, ଯାତ୍ରା ସମୟରେ ଯାଉଥିବା ସମୟରେ କୁକୁର ଯଦି ଆପଣଙ୍କର ଜୋତା ନେଇ ପଳେଇ ଯାଇଥାଏ ବା ଅନ୍ୟ କାହାର ଜୋତା ନେଇ ସାମ୍ନାକୁ ଆସିଥାଏ, ତେବେ ଏହା ଆପଣଙ୍କର ଚୋରି ହେବାର ପୂର୍ବ ସୂଚନା ଦେଇଥାଏ। ନମ୍ବର 12, ଯଦି ଆପଣଙ୍କର ପାଳୁଥିବା କୁକୁରର ଆଖିରେ ଲୁହ ଆସୁଥାଏ ଏବଂ ଖାଦ୍ୟ ଖାଇବା କୁକୁର ବନ୍ଦ କରିଦିଏ, ତେବେ ଏହା ଆପଣଙ୍କ ଘରେ ସଙ୍କଟ ଆସିବାର ପୂର୍ବ ସୂଚନା ଦେଇଥାଏ। ନମ୍ବର 13, ଯଦି ଆପଣଙ୍କ ଘର ସାମ୍ନାରେ କୁକୁର ବାରମ୍ବାର ଭୁକିଥାଏ, ତେବେ ଏହା ଆପଣଙ୍କର ଘରକୁ ଆସିବାକୁ ଥିବା ରୋଗ ଏବଂ କଷ୍ଟର ସଂକେତ ହୋଇଥାଏ। ନମ୍ବର 14, ଭୋଜନ କରୁଥିବା ସମୟରେ ଯଦି କୁକୁରର କାନ୍ଦ ଶୁଭାଯାଏ, ତେବେ ଏହା ଆପଣଙ୍କୁ ଅଶୁଭ ସଂକେତ ଦେଇଥାଏ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।